ନବରଙ୍ଗପୁର ଜିଲ୍ଲାର କୋସାକୁମୁଡ଼ା ପାପଡ଼ାହାଣ୍ଡି ଓ ଡାବୁଗାଁ ଏହି ତିନୋଟି ବ୍ଲକକୁ ସଂଯୋଗ କରୁଛି 22 କିଲୋମିଟର କୋଡ଼ିଗାଁ ଡାବୁଗାଁ ପୂର୍ତ୍ତ ବିଭାଗର ରାସ୍ତା। ଏହି ରାସ୍ତା ଉପରେ କୋସାକୁମୁଡ଼ା ବ୍ଲକ କୋଡ଼ିଗାଁ ପଞ୍ଚାୟତ ପାପଡ଼ାହାଣ୍ଡି ବ୍ଲକର ଖୁଟୁବାଇ ଡେଙ୍ଗାକୁଡ଼ା ଡଙ୍ଗରା ହାତୀବେଡ଼ା ପଞ୍ଚାୟତ ସହ ଡାବୁଗାଁ ବ୍ଲକର କିଛି ଗାଁ ମଧ୍ୟ ନିର୍ଭର କରିଥାନ୍ତି। ଗତ 3 ବର୍ଷରୁ ଉର୍ଦ୍ଧ ସମୟ ହେଲା ଏହି 22 କିଲୋମିଟର ରାସ୍ତା ମରାମତି ଅଭାବରୁ ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। ରାସ୍ତାର ସ୍ଥାନେ ସ୍ଥାନେ ବଡ଼ ବଡ଼ ଖାଲ ଖମାରେ ପରିପୂର୍ଣ୍ଣ ହୋଇଥିବାରୁ ବେଳେବେଳେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବାର ନଜିର ରହିଛି। ଜଗଦଲପୁର ଟୁ ଡାବୁଗାଁ ପର୍ଯ୍ୟନ୍ତ ଏଇ ରାସ୍ତା ଉପରେ ନିର୍ଭର କରନ୍ତି। ତ ଏବେ ଯେତେବେଳେ ପ୍ରଧାନମନ୍ତ୍ରୀ ରାସ୍ତା ତିଆରି ହେଲା ତାପରେ ଅଳ୍ପ ଟିକେ ପେଚ୍ ପକାଇ ଦେଇକିରି ଛାଡ଼ିଦେଲେ। ଦୀର୍ଘ 2-3 ବର୍ଷ ହେଇଗଲାଣି ରାସ୍ତା ପୁରା ବାଟରେ ପୁରା ଗଭୀର ଗାତ ଯେଉଁ ଗୁଡ଼ାକ ଅଛି ଆମେ ବହୁତ ମାନେ ଅଭିଯୋଗ କଲୁଣି, ଏମ୍ଏଲ୍କୁ ବି ଜଣେଇଲୁଣି, ପ୍ରଶାସନକୁ ମିଶାଇ ଜଣେଇଲୁ, କିନ୍ତୁ କାହାର ଦୃଷ୍ଟି ପଡ଼ୁନାହିଁ। ତେଣୁ ଏହାର ଶୀଘ୍ର ରାସ୍ତାରେ ମରାମତି କାର୍ଯ୍ୟ କରାଯାଉ, ନଚେତ ଜନ ଆନ୍ଦୋଳନ ହେବ, ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ହେବ। କେବଳ ଏହି ରାସ୍ତା ନୁହେଁ, ଜିଲ୍ଲାରେ ଏମିତି ଅନେକ ରାସ୍ତା ମରାମତି ଅଭାବରୁ ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ବି ମରାମତି ନ ହୋଇ ସେମିତି ଅବସ୍ଥାରେ ରହିଛି ରାସ୍ତାଗୁଡ଼ିକ। ରାସ୍ତାଗୁଡ଼ିକ ଖରାପ ଥିବାରୁ ସବୁ ସମୟରେ ଦୁର୍ଘଟଣାମାନ ଘଟୁଛି। ସବୁ ଜାଣି ସ୍ଥାନୀୟ ପ୍ରଶାସନ ନୀରବ ରହୁଥିବାରୁ ସାଧାରଣ ଜନତା କଲବଲ ହେଉଛନ୍ତି। କେତେ ଲୋକ କରାହେଇଛି, କଲେକ୍ଟର ପର୍ଯ୍ୟନ୍ତ, ଆର୍ଡିବାଲା ପର୍ଯ୍ୟନ୍ତ ସମସ୍ତଙ୍କୁ କରାହେଇଛି, କିନ୍ତୁ 2 ବର୍ଷ ହେଲା ରାସ୍ତାର ଉନ୍ନତିକରଣ କିଛି ମଧ୍ୟ ହେଉନାହିଁ, ପ୍ରଶାସନ ମଧ୍ୟ ଶୁଣୁନାହାନ୍ତି। ଏମିତି ହେଇକରି ବେଶୀ ରାସ୍ତା ଉପରେ ଡିପେଣ୍ଡ କରାହେଉଛି, ଲୋକମାନଙ୍କର 4-5ଟା ପଞ୍ଚାୟତ ଏଇ ରାସ୍ତା ଉପରେ ଡିପେଣ୍ଡ କରୁଛି। ସ୍କୁଲ ପିଲାମାନଙ୍କର ଅସୁବିଧା ହେଉଛି, ମେଡ଼ିକାଲ ଯିବା ପାଇଁ ବି ଅସୁବିଧା ହେଉଛି, କିଛି ତା'ର ଇଏ ପଦକ୍ଷେପ ନେଉନାହାନ୍ତି। ଏପରି ଭାବରେ ଏଇ ରାସ୍ତା ପଡ଼ି ରହିଛି। ରାସ୍ତା ଉପରେ ବଡ଼ ଯାନ ସବୁ ଯିବା ଦ୍ୱାରା ଇଏ ରାସ୍ତା ଖରାପ ହେଲା। ଇଏ ରାସ୍ତା ଉପରେ ଆମର 4ଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି, ହାତୀବେଡ଼ା ପଞ୍ଚାୟତ, ଡଙ୍ଗରା ପଞ୍ଚାୟତ, ଖଟୁବାଇ ପଞ୍ଚାୟତ ଆଉ ଡେଙ୍ଗାଗୁଡ଼ା ପଞ୍ଚାୟତ। ଡେଲି 10,000ରୁ ଅଧିକ ଲୋକ ଯାତାୟାତ କରୁଛନ୍ତି, କିନ୍ତୁ ରାସ୍ତା ଶୋଚନୀୟ ଅଛି, ତାକୁ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ବି କୌଣସି ପଦକ୍ଷେପ ନେଉନାହାନ୍ତି। ମଝିରେ 5T ଆସିଥିଲା, ତାକୁ ମଧ୍ୟ ଲିଖିତ ଭାବରେ ଜଣାଯାଇଥିଲା, ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଏ ରାସ୍ତା ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି ହେବ। କେବେ ଉକ୍ତ ରାସ୍ତାଗୁଡ଼ିକ ମରାମତି ହେବ, ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିମାନେ କେବେ ଦୃଷ୍ଟି ଦେବେ ଏହି ରାସ୍ତା ଉପରେ, ନା ସେମିତି ଶୋଚନୀୟ ଅବସ୍ଥାରେ ପଡ଼ି ରହିବ ଏହି ରାସ୍ତା, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ ଯୋଗେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।